ଆଜି କାହିଁକି ବୋଉ ପେଲିଲେ ଭାତ ଥାଳି? ଆଜି ସକାଳର ଦୃଶ୍ୟ କିଛି ଏମିତି ଥିଲା, ମେଘୁଆ ମେଘୁଆ। ତ ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି, ଆଉ ଲୁଗା ଶୁଖେଇବା ପାଇଁ ଆସିଥିଲି ବାହାରକୁ। ଲୁଗା ଶୁଖେଇ ଗଲା ପରେ ମୋ ପୁଅ ସହିତ ଟିକେ ଲାଗିଲି, ହେଲେ ସେ ଜମା ବି ତାପରେ ମୁଁ ଏଠି ବୋଉଙ୍କୁ ଚା ରୁଟି କରି ଦେଇ ଦେଇଥିଲି ଖାଇବା ପାଇଁ। ପରିବା ପତ୍ର କଟାକଟି କରୁଥିଲି ଡାଲମା ବସେଇବି ବୋଲି। ତ ମୁଁ ଏଠି ଡାଲମା ବସେଇ ଦେଇକରି ପଳେଇଥିଲି କଳମୂଳକୁ, ପିଲାଙ୍କ ଡ୍ରେସ୍ ପତ୍ର ସଫାସଫି କରି ଶୁଖେଇଦେଲି। ଯେହେତୁ ଆଜି ବୁଧବାର ଥିଲା, ତ ରୋଷେଇ ସହିତ ଘର ପିଣ୍ଡା ବି ପୋଛାପୋଛି କରିଦେଲି। ଫ୍ରିଜ୍ଟା ବି ବହୁତ ଦିନ ହେଲା ଅସନା ହେଇକି ପଡ଼ିଥିଲା, ତ ଫ୍ରିଜ୍ଟାକୁ ବି ପୋଛି ଦେଇଥିଲି। ତା ଭିତରେ ଖାଇବା ଟାଇମ୍ ହେଇଯାଇଥିଲା, ବୋଉଙ୍କ ପାଇଁ ଭାତ ବାଢ଼ି ଦେଇଥିଲି। ଆଜି ଭାତ ଟିକେ ନରମ ହେଇଯାଇଥିଲା, ତ ସେଥିପାଇଁ ବୋଉ ଟିକେ ଚିଡ଼ୁଥିଲେ। ନିଆଁ ପାଣି କଥା, କେତେବେଳେ କ'ଣ ଏମିତି ହେଇଯାଏ ଭୁଲ୍ ଭାଲ୍। ତ ବୋଉ ବି ମୋ ଉପରେ ବେଶୀ ସମୟ ରାଗି ରହିପାରନ୍ତିନି। ତାପରେ ଆମେ ଶାଶୁ ବୋହୂ ସାଙ୍ଗ ହୋଇ ବସି ଯାଇଥିଲୁ ଖାଇବା ପାଇଁ। ଭାତ, ଡାଲମା, ଭଜା, ମାଛ ତରକାରୀ, ଆମ୍ବ ଏମିତି ସବୁ ଖାଇବାର ଥିଲା। ତ ଖାଇଲା ଭିତରେ ଆମ୍ବ ସାଙ୍ଗମାନେ ଖାଇଲା ବେଳେ ମୋର ସବୁବେଳେ କହୁଣି ଯାଏ, ରସ ବୋହିଯାଏ। ତ ବୋଉ ମୋ ଉପରେ ସବୁବେଳେ ରାଗନ୍ତି ଯେ କେମିତି ତୁ ଛୋଟ ଛୁଆଙ୍କ ଭଳିଆ ଖାଉଛୁ, ଆମ୍ବ ରସ ତୋର ବୋହିଯାଉଛି। ସାଙ୍ଗମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ, ଆପଣମାନେ ଆମ୍ବ ଖାଇଲା ବେଳେ ରସ ଆପଣମାନଙ୍କର କହୁଣି ଯାଏ ବୋହିଯାଏ କି ନାହିଁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।